Hey gardeners, welcome back to my channel. ତ କିଛି ଦିନ ତଳେ ମୁଁ ନର୍ସରୀ ଯାଇଥିଲି ଏବଂ ସେଠାରୁ କେତେ ଗୁଡ଼ିଏ ଗଛ କିଣିକରି ଆଣିଥିଲି। ତ ମୁଁ କେଉଁ କେଉଁ ଗଛ ସବୁ କିଣିଛି ଓ କେତେ ଟଙ୍କା ପଡ଼ିଲା ସବୁ ଗଛ, ସେ ବିଷୟରେ ଡିଟେଲରେ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ ମୁଁ 16 17ଟା ଗଛ କିଣିଥିଲି ଓ ସେଥିରୁ କିଛି ମୋ ଭାଇ ନେଇଗଲେ। ତ ସେଥିପାଇଁ ଏବେ ଯେତେଟା ଗଛ ମୋ ପାଖରେ ଅଛି, ତା ବିଷୟରେ କହିବି ଏବଂ ଏହିସବୁ ପ୍ଲାଣ୍ଟସ୍ ମୁଁ କେଉଁ ନର୍ସରୀରୁ କିଣିଛି, ତାହା ମଧ୍ୟ କହିବି। ଏଠାରେ ଦେଖନ୍ତୁ, ମୁଁ ଦୁଇଟା ଭେରାଇଟିର କାମିନୀ ଗଛ ଆଣିଛି। ତାପରେ ଗୋଟେ ହାର୍ଟ ବ୍ଲିଡ଼ିଂ ପ୍ଲାଣ୍ଟ ଆଣିଛି, କାଞ୍ଚନ ଗଛଟିଏ ଆଣିଛି, ଦୁଇ ତିନିଟି ମନ୍ଦାର ଗଛ ଆଣିଛି ଏବଂ ପାଞ୍ଚଟି ଭେରାଇଟିର ସେବତୀ ଗଛର ଚାରା ଆଣିଛି ଏବଂ ଗୋଟେ ଆଡ଼େନିୟମ୍ ପ୍ଲାଣ୍ଟ ଆଣିଛି। ସିଙ୍ଗଲ ଫୁଲ ଯେଉଁଟା ଥାଏ, ସେଇ ଗଛଟି ମୁଁ ଆଣିଛି। ତେବେ ଗୋଟେ ଗୋଟେ କରି ଏବେ ସବୁ ପ୍ଲାଣ୍ଟ ବିଷୟରେ କହୁଛି, ଶୁଣନ୍ତୁ। ପ୍ରଥମରେ ଇଏ ହେଉଛି ଏକ ଆଡ଼େନିୟମ୍। ଏହା ଖରା ଦିନରେ ପ୍ରଚୁରରୁ ଅତି ପ୍ରଚୁର ଫୁଲ ଦିଏ। ଯେହେତୁ ଏହାର ପ୍ରାଇସ୍ ଖରା ଦିନରେ ବହୁତ ହାଇ ଥାଏ ଏବଂ ବେଶୀ ଡିମାଣ୍ଡ ମଧ୍ୟ ଥାଏ, ତେଣୁ ବାର୍ଗେନ୍ କରିହୁଏନି। ତ ମୁଁ ଭାବିଲି ଏଇ ବର୍ଷା ଦିନରେ କିଣିବି ବୋଲି ଏବଂ ମୋତେ 10-20 ଟଙ୍କା କମ୍ରେ ମଧ୍ୟ ମିଳିଗଲା, ତ ଖୁସି ଲାଗିଲା। ଏହାପରେ ଯେହେତୁ ଏହା ଏକ ପରମାନେଣ୍ଟ ପ୍ଲାଣ୍ଟ ଅଟେ, ତେଣୁକରି ମୁଁ ଏହାକୁ କିଣିନେଲି। ଦ୍ୱିତୀୟରେ ଇଏ ହେଉଛି ଏକ ହାଇବ୍ରିଡ଼ ମଧୁକାମିନୀ ଗଛ। ମଧୁକାମିନୀ ଗଛର ପ୍ରାୟତଃ ତିନିଟା ଭେରାଇଟି ଥାଏ। ଏହି ଗଛଟିରେ ଟିକୋମା ଫୁଲ ଗଛରେ ଯେପରି ଫୁଲ ଫୁଟିଥାଏ, ସେପରି ଏହି ଫୁଲଟି ଦେଖାଯାଏ। ଏହାର ହାଇଟ୍ 6-7 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ଏହାକୁ ବେଶୀ କେୟାରର ଆବଶ୍ୟକତା ହୁଏନି, ବାସ୍ ମାସକୁ ଥରେ ଦୁଇଥର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଏହାର ହ୍ୟୁମିଡ଼ିଟି ବହୁତ ଭଲ ଥାଏ। ଏହା ସହିତ ଏହା ଲୋ ମେଣ୍ଟେନାନ୍ସ ଗଛଟି ଅଟେ। ଏହାକୁ ନିଶ୍ଚିତ ଭାବେ ନିଜ ଗାର୍ଡ଼େନରେ ଆଡ଼୍ କରନ୍ତୁ ଏବଂ ଏହାର ପ୍ରାଇସ୍ ମୋତେ ମାତ୍ର 100 ଟଙ୍କା ପଡ଼ିଥିଲା। ଏହାପରେ ମୁଁ ଅନ୍ୟ ଏକ ମଧୁକାମିନୀ ଗଛ କିଣିଥିଲି। ଏହାର ଫୁଲ ବହୁତ ବେଶୀ ବାସ୍ନା ଦେଇଥାଏ। ଏହା ଏକ ହାର୍ଡି ଏବଂ ପରମାନେଣ୍ଟ ପ୍ଲାଣ୍ଟ ଅଟେ। ଖରା ଦିନରେ ଏହା ଗଛ ସାରା ଫୁଲରେ ଭରି ରୁହେ। ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ମଧ୍ୟ ଅଟେ ଏବଂ ଏହାକୁ ବେଶୀ ପାଣିର ମଧ୍ୟ ଆବଶ୍ୟକ ହୁଏନି। ଏହାର ହାଇଟ୍ ଯଦି ମାଟିରେ ଲଗାଇବେ ତ 10-12 ଫୁଟ ବଢ଼ିଥାଏ ଏବଂ ଯଦି ଆପଣ ପଟ୍ରେ ଲଗାଇବେ, ତେବେ ତାହା 5-6 ଫୁଟ ଭିତରେ ରହିବ। ଯଦି ଆପଣ ଏହା କଟିଂ କରିବେ, ପ୍ରୁନିଂ କରିବେ, ତା'ର କେୟାର ନେବେ, ତ ସେ ଭଲ ଭାବେ ଝଙ୍କାଳିଆ ହୋଇ ବଢ଼ିବ। ଏହାର ପ୍ରାଇସ୍ ମୋତେ 50ରୁ 60 ଟଙ୍କା ଭିତରେ ପଡ଼ିଥିଲା। ଦେନ୍ ଏବେ ଏହି ଗଛଟିକୁ ଦେଖନ୍ତୁ। ଇଏ ହେଉଛି ଏକ ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟ। ଏହା ମଧ୍ୟ ଏକ ପରମାନେଣ୍ଟ ପ୍ଲାଣ୍ଟ ଅଟେ ଏବଂ ଏହା ଏକ ଲତା ଜାତୀୟ ପରି ଗଛଟିଏ ଅଟେ। ୟା ମାନେ ଏହି ଗଛଟି ଲଗାଇ ସାରିଲା ପରେ ଯେତେବେଳେ ଏହାର ଗ୍ରୋଥ୍ ହୁଏ, ମଝିରେ ମଝିରେ ଏହାର ପିଞ୍ଚିଂ ଯଦି କରିବେ, ଦେନ୍ ଏହା ବୁଶି ହୋଇ ମଲ୍ଲି ଗଛ ପରି ରହିବ, ନଚେତ୍ ଆଲାମଣ୍ଡା ପରି ନିଜ ଡାଳ ଲମ୍ବାଇ ଚାଲିବ। ତ ଏହା ଲତା ପରି ମାଡ଼ିବ। ଏହା 20ରୁ 25 ଡିଗ୍ରୀ ଭିତରେ ଖରା ଦିନରେ ଗରମ ସହିପାରେ। ତା'ଠୁ ବେଶୀ ଗରମ ଏହା ସହିପାରେ ନାହିଁ। ତ ତାକୁ ପାଷ୍ଟେଲ ସେଡ଼୍ରେ କିମ୍ବା ଗ୍ରୀନ୍ ନେଟ୍ ତଳେ ରଖିବାକୁ ପଡ଼େ। ଶୀତ ଦିନରେ ୟାକୁ ଫୁଲ୍ ସନଲାଇଟ୍ର ଦରକାର ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରି ଏହାକୁ ପାଷ୍ଟେଲ ସେଡ଼୍ରେ ରଖିବାକୁ, ଯାହାଦ୍ୱାରା ଏହାର ଗ୍ରୋଥ୍ ଭଲ ହେବ। ତେବେ ଏ ଗଛଟି ମୋତେ 40ରୁ 50 ଟଙ୍କା ଭିତରେ ପଡ଼ିଥିଲା। ଏହାକୁ ଏକ ୱେଲ୍ ଡ୍ରେନ୍ ସଏଲ୍ ବହୁତ ପସନ୍ଦ ତଥା ଏକ ଭଲ ମିଶ୍ରଣର ମାଟି ହୋଇଥିବ ଏବଂ ଯେକୌଣସି ପଟ୍ରେ ଲଗାନ୍ତୁ, ସେଥିରେ ପାଣି ଜମୁ ନଥିବା ଦରକାର, ସେପରି ଭାବେ ଲଗାଇବେ। ପାଣି ଜମିଲେ ଏହା ଶୀଘ୍ର ହିଁ ପତ୍ର ହଳଦିଆ କରିଥାଏ, ଚେର ସଢ଼ିଯାଏ ଓ ଗଛଟି ମରିଯାଇଥାଏ। ତେଣୁ ମାଟିରେ ପାଣି ଭଲସେ ଶୁଖିଲା ପରେ ହିଁ ନେକ୍ସଟ ଟାଇମ୍ ଚେକ୍ କରି ପାଣି ପଟ୍ରେ ଦେବେ। ଦେନ୍ ଏହି ଗଛଟିକୁ ତ ଆପଣମାନେ ଜାଣି ହିଁ ଥିବେ। ଇଏ ହେଉଛି ଏକ କାଞ୍ଚନ ଗଛ। ଆଗରୁ ଆମ ବାଡ଼ିରେ ଥିଲା। କୌଣସି କାରଣବଶତଃ ତାକୁ ହାଣି ଦେଇଥିଲେ ଯେତେବେଳେ ମୁଁ ଛୋଟଟିଏ ଥିଲି। ସେଇ ଗଛଟି ମୋତେ ବହୁତ ପସନ୍ଦ ଥିଲା। ତ ମୁଁ ନର୍ସରୀ ଗଲା ପରେ ଏହି ଗଛଟିକୁ ଦେଖି କିଣିବାକୁ ଇଚ୍ଛା ହେଲା, ତ କିଣି ନେଇ ଆସିଲି। ଏହି ଗଛରେ ବହୁତ ବେଶୀ ଔଷଧୀୟ ଗୁଣ ରହିଥାଏ ଓ ଏହା ଏକ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଅଟେ ଏବଂ ଏଥିରେ ଢେର ସାରା ଫୁଲ ମଧ୍ୟ ଫୁଟିଥାଏ। ଏହାର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଟେ। ଏହା ମୋତେ ମାତ୍ର 30 ଟଙ୍କା ପଡ଼ିଥିଲା। ନେକ୍ସଟ ଇଏ ହେଉଛି ଏକ ହାଇବ୍ରିଡ଼ ମନ୍ଦାର ଗଛ। ଏହାର ଫୁଲ ମଧ୍ୟ ବହୁତ ସୁନ୍ଦର ଥିଲା। ନେକ୍ସଟ ଟାଇମ୍ ଫୁଟିଲେ ନିଶ୍ଚିତ ଭାବେ ସେୟାର କରିବି। ତାପରେ ଏହା ବହୁତ ହେଲ୍ଦି ମଧ୍ୟ ଅଛି। ଏହାର ପ୍ରାଇସ୍ ମୋତେ 80 ଟଙ୍କା ପଡ଼ିଥିଲା। ତାପରେ ମୁଁ ଅନ୍ୟ ଏକ ମନ୍ଦାର ଗଛ ଆଣିଥିଲି। ତା'ର ଫୁଲ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି। ଏହା ମୋତେ ମାତ୍ର 30ରୁ 40 ଟଙ୍କା ଭିତରେ ପଡ଼ିଥିଲା। ଏଇଟା ବି ଦେଖନ୍ତୁ, ଏଇଟା ବି ମଧ୍ୟ ଏକ ମନ୍ଦାର ଗଛ ଅଟେ। ଏହାର ଫୁଲର ରଙ୍ଗ ଲାଲ ଖଇରିଆ ଅଟେ। ଏହାର ଫୁଲ ମୋତେ ବହୁତ ଆକର୍ଷଣ କରିଥିଲା, ତ ମୁଁ କିଣିନେଲି ଏବଂ ଏହାର ମଧ୍ୟ ପ୍ରାୟ ସେଇ 40ରୁ 50 ଟଙ୍କା ଭିତରେ ହିଁ ପଡ଼ିଥିଲା। ଏହା ସାଇଜ୍ରେ ମଧ୍ୟ ଭଲ ଲଙ୍ଗ୍ ଅଛି, ହେଲ୍ଦି ମଧ୍ୟ ଅଛି। ଗଛଟି ଭଲ ମ୍ୟାଚୁର୍ଡ଼ ହୋଇ ଆସିଲାଣି, ତ ମୋତେ ବେଶୀ କେୟାର ମଧ୍ୟ ନେବାକୁ ପଡ଼ିବନି। ଦେନ୍ ମୁଁ ଏଠାରେ 5ଟା ଭେରାଇଟିର ସେବତୀ ଗଛର ଚାରା ଆଣିଅଛି। ସେ ତା ଗୁଡ଼ିକର ରଙ୍ଗ ହେଲା ଧଳା, ହଳଦିଆ, ଖଇରିଆ, ଲାଲ ଏବଂ ଅନ୍ୟ କ'ଣ କ'ଣ ଗୋଟେ କଲର୍ କହିଲେ, ତା ମୋତେ ମନେ ନାହିଁ। ଫୁଟିଲା ପରେ ନିଶ୍ଚିତ ଭାବେ ତ ଆପଣମାନଙ୍କ ସହିତ ସେୟାର କରିବି। ଏହିପରି ଭାବେ ଅଛି। ତ ଗୋଟେ ଚାରାର ଦାମ ମୋତେ 60 ଟଙ୍କା ପଡ଼ିଥିଲା। ମୁଁ ଏହିସବୁ ପ୍ଲାଣ୍ଟସ୍ ଆମ ସହର ଅନୁଗୁଳର କାନସର ଅଞ୍ଚଳରେ ଥିବା ଟିକୁ ନର୍ସରୀରୁ ବାଏ କରିଛି। ଆପଣ ସେଟାକୁ ନିଶ୍ଚିତ ଭାବେ ଯାଆନ୍ତୁ। ଭଲ ଶସ୍ତାରେ ଆପଣଙ୍କ ମନପସନ୍ଦର ହେଲ୍ଦି ପ୍ଲାଣ୍ଟସ୍ ଓ ଏବଂ ପଟ୍ସ ଓ ବିଭିନ୍ନ ଭେରାଇଟିର ଜୈବିକ ସାର ମଧ୍ୟ ବିକ୍ରି କରୁଛନ୍ତି, ତ ତାଙ୍କଠାରୁ ବାଏ କରିପାରିବେ। ଆଉ ହଁ, ସେ ବିଭିନ୍ନ ପ୍ରକାରର ପନିପରିବା ମଞ୍ଜି ମଧ୍ୟ ବିକ୍ରି କରୁଛନ୍ତି, ସେ ପରିବା ଗୁଡ଼ିକର ଚାରା ମଧ୍ୟ ବିକ୍ରି କରୁଛନ୍ତି। ତ ଆପଣଙ୍କୁ ଯାହା ପସନ୍ଦ ଆପଣ ଆଣିପାରିବେ। ବିଭିନ୍ନ ପ୍ରକାର ଫୁଲ ଗଛ ତ ହେଇଗଲା, ଇନଡୋର୍ ପ୍ଲାଣ୍ଟସ୍ ମଧ୍ୟ ରଖିଛନ୍ତି। ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ, ଯେକୌଣସି ଗଛ ଆପଣ ଖୋଜିବେ ସେଠାରେ ପାଇଯିବେ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।